ଆମ୍ବେଦକର ସେବା ସଂଗଠନ ତରଫରୁ ଦିନିକିଆ ପ୍ରଶିକ୍ଷଣ ଶିବିର। ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଗତ 30 ତାରିଖରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଅନୁସୂଚିତ ଜାତି, ଜନଜାତି ନିର୍ଯାତନା ନିବାରଣ ଆଇନ, ଜମି ଆଇନ ଓ ସୂଚନା ଅଧିକାରୀ ଆଇନ ଓ ମହିଳାମାନଙ୍କ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ସାହୁ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ହିନ୍ଦୋଳ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମମତାଞ୍ଜଳି ବେହେରା, ଶ୍ରୀମତୀ ଏଲ୍ ମାଣିକ ପ୍ରଭା, ଆଇନଜୀବୀ ଚିତ୍ରସେନ ନାୟକ, ଚିତ୍ତ ଗୌତମ, ପ୍ରଦ୍ୟୁମ୍ନ କୁମାର ନାୟକ, କୈଳାସ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଧନେଶ୍ୱର ବେହେରା, ଏମ୍ ଆର୍ ପ୍ରଶାନ୍ତ। ଏହି ପ୍ରଶିକ୍ଷଣ ଶିବିରରେ ଆମ୍ବେଦକର ସେବା ସଂଗଠନର କର୍ମକର୍ତ୍ତା ସନ୍ତୋଷ ନାୟକ, ଲୋକେଶ ନାୟକ, ନୀର ନାୟକ, ମଳୟ ନାୟକ, ଅନନ୍ତ ନାୟକ, ଗୋବର୍ଦ୍ଧନ ନାୟକ, ଚନ୍ଦନ ନାୟକ, ତୀର୍ଥ ନାୟକ, ସୁଶାନ୍ତ ନାୟକ, ପବିତ୍ର ନାୟକ, କଳାବତୀ ନାୟକ, ସ୍ଥାନୀୟ ସଂଗଠନ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ହିନ୍ଦୋଳ ବ୍ଲକରେ ଭାରତୀୟ ସମ୍ବିଧାନ, ଅନୁସୂଚିତ ଜାତି, ଜନଜାତି ନିର୍ଯାତନା ନିବାରଣ ଆଇନ ଓ ସୂଚନା ଅଧିକାର ସମ୍ପର୍କରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ହିନ୍ଦୋଳର ବିଭିନ୍ନ ଗ୍ରାମରେ ଛୁଆଁ ଅଛୁଆଁ ଭେଦଭାବ, ପୋଖରୀ, କୂଅ, ଗାଧୁଆ ତୁଠ, ଧାନକଳା, ମଠ, ମନ୍ଦିର ଆଦିରେ ଅନୁସୂଚିତ ଜାତି, ଜନଜାତି ଲୋକମାନେ ଜାତିଗତ ବୈଷମ୍ୟତାର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଏମାନଙ୍କ ହିତରୁ ଉଲଗ୍ନ ହେଉଛନ୍ତି। ଫଳରେ ସାହିମାନଙ୍କୁ ରାସ୍ତା, ପାନୀୟ ଜଳ ଯୋଗାଣ, ରାଜସ୍ୱ ଗ୍ରାମ, ଆଦର୍ଶ ଗ୍ରାମ ଆଦିରେ ସ୍ଥାନ ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସେମାନଙ୍କୁ ଆବାସ ଯୋଜନା, ଭତ୍ତା, ଜମି ପଟ୍ଟା, ବ୍ୟାଙ୍କ ଲୋନ୍ ମିଳିପାରୁନାହିଁ। ଗାଁ ଗାଁରେ ଦେଶୀ ମଦ, ଗଞ୍ଜେଇ ଓ ଅନ୍ୟ ନିଶାଦ୍ରବ୍ୟ ପୋଲିସ ଓ ଅବକାରୀ ବିଭାଗର ପରାମର୍ଶରେ ଖୋଲାଖୋଲି ବିକ୍ରି ହେଉଛି। ଛୁଆଁ ଅଛୁଆଁ ଭେଦଭାବ ଅଞ୍ଚଳ ଭାବରେ ହିନ୍ଦୋଳ ବ୍ଲକ ସରକାର ମାନ୍ୟତା ପାଇଛି। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରିନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ ଓ ରାଜନେତା ଦାୟୀ। ଏମାନେ ମିଳିତ ଭାବରେ ସଂଖ୍ୟା ବହୁଳ ଅନୁସୂଚିତ ଜାତି, ଜନଜାତିମାନଙ୍କୁ ପୁରୁଷାନୁକ୍ରମେ ମୂର୍ଖ ଓ ଗୋଲାମ କରି ରଖିଛନ୍ତି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଆଇନଜୀବୀମାନେ ଯୋଗଦାନ କରି ସମ୍ବିଧାନ ସମ୍ପର୍କିତ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅରବିନ୍ଦ ନାୟକ ସଭା ପରିଚାଳନା କରିଥିବା ବେଳେ ପରିଶେଷରେ ଦେବେନ୍ଦ୍ର ନାୟକ ଧନ୍ୟବାଦ ଦେଇ ପ୍ରଶିକ୍ଷଣକୁ ସମାପ୍ତ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୁଁ ଏଲ୍ ମାଳିକା ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ। ଆଜି ଯେଉଁ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଚାଲିଛି, ଆପଣ ଏହାକୁ ନେଇ କ'ଣ କହିବେ ଏବଂ କ'ଣ ଏଇ ଶିବିରରେ ପ୍ରଶିକ୍ଷଣ ଦିଆଗଲା? ନିଶ୍ଚିତ ରୂପରେ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ଆମ୍ବେଦକର ଫାଉଣ୍ଡେସନ, ସରି, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସମସ୍ତ ସଦସ୍ୟ, ସଭାପତି ମଧ୍ୟ ସମସ୍ତଙ୍କୁ ଯେ ଏତେ ସୁନ୍ଦର ପ୍ରଶିକ୍ଷଣ ଶିବିର ରଖିଛନ୍ତି, ଯେଉଁଥିରେ କି ଆମେ ବାବା ସାହେବଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଏଠାରେ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେମାନଙ୍କଠୁ ଶୁଣିବା ପାଇଁ ମଧ୍ୟ ପାଇଲୁ। ଆଉ ସାମ୍ନାରେ ଯେଉଁମାନେ ବସିଥିଲେ, ସେମାନେ ବହୁତ ଆଗ୍ରହର ସହିତ ବାବା ସାହେବଙ୍କୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମର ଯେତେ ସମାଜରେ ମହାନ ନେତା, ମହାନ ମହାପୁରୁଷ, ବୁଦ୍ଧିଜୀବୀ ଯେତେ ସବୁ ରହିଯାଇଥିଲେ, ଆମ ସମାଜର ଉନ୍ନତି କରିକି ଯାଇଛନ୍ତି, ମାତା ସାବିତ୍ରୀ ବାଇ ହୁଅନ୍ତୁ କିମ୍ବା ବାବା ସାହେବ ହୁଅନ୍ତୁ, ଆହୁରି ବହୁତ ଜଣ ଯାହାଙ୍କୁ କି ମାନେ ଆମେ ଚିର ନମସ୍ୟ ରହିବୁ, ଆମେ ତାଙ୍କ ପ୍ରତି ଚିର ଋଣୀ ରହିବୁ। ତାଙ୍କ ପ୍ରତି ଅବଦାନ ରହୁଛି ଆମର, ଆମର ଗୋଟେ ଟ୍ରିବ୍ୟୁଟ୍ ରହିଛି ତାଙ୍କ ପ୍ରତି ଏଇ ପ୍ରଶିକ୍ଷଣ ଶିବିର ଦ୍ୱାରା, ଯାହାକି ଆମେ ଜନତାଙ୍କୁ ମାନେ ଆମ ନିଜ ନିଜ ଏରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ବାବା ସାହେବଙ୍କୁ ଜାଣନ୍ତୁ, ସେ କିଭଳି ଭାବରେ ସମ୍ବିଧାନରେ ଆମକୁ ବିଭିନ୍ନ ପ୍ରକାର ଅଧିକାର ଦେଇ ଆମକୁ ଆହୁରି ଆଗକୁ ଉନ୍ନତ ଜୀବନଶୈଳୀ କିଭଳି ଆମେ ଜୀବନଯାପନ କରିପାରିବା, ସେଇ ପ୍ରତି ତାଙ୍କର ଅବଦାନ ରହିଛି। ସେଇ ପ୍ରତି ଏଇ ଶିବିରଟି ବିଶେଷ ଉଲ୍ଲେଖନୀୟ, କହିବାକୁ ଗଲେ ଉଲ୍ଲେଖନୀୟ ଅବଦାନ ଦେଉଛି। ଧନ୍ୟବାଦ।